ଜୀବନରେ ଗୋଟିଏ ଭୁଲ ଏବଂ ସବୁକିଛି ଶେଷ। ଯଦି ତୁମେ ଭାବୁଛ କାଲି କରିଦେବି, ତେବେ ଏହି କାହାଣୀ ତୁମ ଆଖି ଖୋଲିଦେବ। ଘନ ଜଙ୍ଗଲ ଭିତରେ ରହୁଥିଲା ଗୋଟିଏ ଛୋଟ ଠେକୁଆ। ନା ତାର ଚିକୁ। ସେ ବହୁତ ଚଞ୍ଚଳ, ମଜାଳିଆ ଏବଂ ଅଳ୍ପ ଅହଙ୍କାରୀ। ଆରେ ବାପା, ଜୀବନ ତ ମଜା ପାଇଁ। ଆଜି ଖେଳିବି, କାଲି ଭାବିବି। ତାର ଗୋଟିଏ ଗଭୀର ମିତ୍ର ଥିଲା, କଚ୍ଛପ ମାମୁଁ। ଧୀରେ କଥା କହୁଥିଲା, କିନ୍ତୁ କଥାରେ ଗଭୀରତା ଥିଲା। ଚିକୁ, ସମୟର ମୂଲ୍ୟ ବୁଝ। ସମୟ ଥିଲେ ଭଲ କାମ କର। ମାମୁଁ, ଏତେ ଚିନ୍ତା କାହିଁକି? ଏବେ ଭାବିଲେ ଲାଭ କ'ଣ? ଗୋଟିଏ ଦିନ ଜଙ୍ଗଲରେ ରାଜା ସିଂହ ଘୋଷଣା କଲେ, ସବୁ ପଶୁ ଶୁଣ, ଆସନ୍ତା 7 ଦିନ ପରେ ବଡ଼ ଝଡ଼ ଓ ବର୍ଷା ଆସିବ। ଯିଏ ଯାହା ଖାଦ୍ୟ ସଂଗ୍ରହ କରିପାରେ ଆଜିଠାରୁ କର। ସବୁ ପଶୁ ଖାଦ୍ୟ ଜମା କରିବାକୁ ଲାଗିଗଲେ। କଚ୍ଛପ ମାମୁଁ ଧୀରେ ଧୀରେ ଘରକୁ ଖାଦ୍ୟ ନେଇ ଯାଉଥିଲେ। ଚିକୁ, ଚାଲ, ତୁମେ ମଧ୍ୟ ଜମା କର। ଆରେ ମାମୁଁ, 7 ଦିନ ଅଛି। ଆଜି ଖେଳିବି, କାଲି ଜମା କରିଦେବି। ଚିକୁ ଜଙ୍ଗଲରେ ନାଚିଲା, ଖେଳିଲା, ମଜା କଲା। ସେ ମିତ୍ରମାନଙ୍କୁ କହିଲା, ଦେଖ, ମୁଁ ଡରେନି। ଝଡ଼, ଆରେ ଏହା ତ ଛୋଟ କଥା। ହଠାତ୍ 6 ଦିନ ରାତିରେ ଆକାଶ କଳା ହୋଇଗଲା। ବିଜୁଳି ଚମକିଲା, ପବନ ଭୟଙ୍କର ବହିଲା। ଏତେ ଶୀଘ୍ର? ଚିକୁ ଦୌଡ଼ି ଦୌଡ଼ି ଘରକୁ ଫେରିଲା, କିନ୍ତୁ ତାର ଘର ଛୋଟ, ଖାଦ୍ୟ ଶୂନ୍ୟ। ମୋ ପାଖରେ କିଛି ନାହିଁ। ଏବେ ଭାବିଲେ ଲାଭ କ'ଣ? ଦିନକୁ ଦିନ ବର୍ଷା ବଢ଼ିଲା। ଚିକୁ ଭୋକରେ ଦୁର୍ବଳ ହୋଇଗଲା। ସେ ବହୁତ କଷ୍ଟରେ କଚ୍ଛପ ମାମୁଁଙ୍କ ଘରକୁ ପହଞ୍ଚିଲା। ଚିକୁ କାନ୍ଦି କାନ୍ଦି କହିଲା, ମାମୁଁ, ମୋତେ ମାଫ କର। ମୁଁ ତୁମ କଥା ଶୁଣିନି। ମୋର ଭୁଲ ହୋଇଗଲା। କଚ୍ଛପ ମାମୁଁ କହିଲା, ବେଟା, ମୁଁ ରାଗ କରୁନି। ଚିକୁ କହିଲା, ମୁଁ ଭାବୁଥିଲି ସମୟ ଅଛି, କିନ୍ତୁ ଏବେ ଭାବିଲେ ଲାଭ କ'ଣ? କଚ୍ଛପ ମାମୁଁ କହିଲା, ଭୁଲ କରିବା ଖରାପ ନୁହେଁ। ଭୁଲରୁ ଶିଖିବା ହିଁ ସବୁଠୁ ବଡ଼ ବିଜୟ। ଠିକ୍ ସେହି ସମୟରେ ଚାଲାକ ଶିଆଳ ଆସିଗଲା। ଶିଆଳ କହିଲା, ଚିକୁ, ଭୋକ ଲାଗୁଛି, ମୋ ସହ ଚାଲ, ମୁଁ ତୁମକୁ ଖାଇବା ଦେବି। ଚିକୁର ଆଖି ଚମକିଲା। ଭୋକ ତ ଭୟଙ୍କର। କଚ୍ଛପ ମାମୁଁ କହିଲା, ନା ଚିକୁ, ଶିଆଳର କଥା ଶୁଣନି। ଶିଆଳ କହିଲା, ଆରେ କଚ୍ଛପ, ତୁମେ ବଡ଼ ହୋଇ ମଧ୍ୟ ଏତେ ଡରୁଛ? କଚ୍ଛପ ମାମୁଁ କହିଲା, ଡର ନୁହେଁ, ଏହା ସାବଧାନତା। ଚିକୁ କହିଲା, ମାମୁଁ, ଆଜି ମୁଁ ତୁମ କଥା ଶୁଣିବି। ମୁଁ ପୁଣି ଭୁଲ କରିବିନି। ଶିଆଳ କହିଲା। ତୁମେ 2 ଜଣ ଦେଖିନେବି। କଚ୍ଛପ ମାମୁଁ ଚିକୁକୁ ଖାଦ୍ୟ ଦେଲା, ଗରମ ଜାଗା ଦେଲା, ସୁରକ୍ଷା ଦେଲା। କିଛି ଦିନ ପରେ ବର୍ଷା ଶେଷ ହେଲା। ସୂର୍ଯ୍ୟ ହସିଲା। ଚିକୁ ଜଙ୍ଗଲର ସବୁ ପଶୁକୁ ଡାକିଲା। ଚିକୁ କହିଲା, ମୋ ଭୁଲରୁ ତୁମେ ଶିଖ। ସମୟ ଥିଲେ କାମ କର, ନହେଲେ ପରେ କହିବାକୁ ପଡ଼ିବ। ଏବେ ଭାବିଲେ ଲାଭ କ'ଣ? ସମୟ ଥିଲେ ସଠିକ୍ କାମ କର, ପରେ ପଶ୍ଚାତାପ କଲେ କିଛି ଲାଭ ନାହିଁ। ଏହି କାହାଣୀ ତୁମକୁ ଭଲ ଲାଗିଲା କି? ତେବେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ପୁଣି ମିଳିବା ଆଉ ଗୋଟିଏ ନୂଆ ଶିକ୍ଷାଦାୟକ ପଶୁ କାହାଣୀରେ। ଧନ୍ୟବାଦ।